Jay Jagannath. Good morning all of you. ଆଜି ହେଉଛି 14 ଜୁଲାଇ, ମଣ୍ଡେ। ଆଜି ମୋ ଲାଇଫ୍ର ସବୁଠୁ ଗୋଟେ ସ୍ପେଶାଲ୍ ଡେ। କେବେଠୁ ମୁଁ ଭାବୁଥାଏ କି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବି ବୋଲି, ବଟ୍ ଲାଇଫ୍ରେ ବିଜି ସିଡ୍ୟୁଲ୍ ପାଇଁକି, ମୋର ଯେହେତୁ ବିଜନେସ୍ ଅଛି, ଛୁଆ ଛୋଟ ଅଛି, ତ ଟାଇମ୍ ପାଏନି। ଆଜି ମୋ ଲାଇଫ୍ର ସବୁଠୁ ବଡ଼ ଦିନ, କାହିଁକି ନା ମୋ ଛୁଆ ଆଜି ପାଠ ଷ୍ଟାର୍ଟ କରୁଛି। ଏଇଟା ହେଉଛି ମୋ ଛୁଆର ସ୍କୁଲ, ଯାହାକି ମୋ ବାଲକୋନିରୁ ଦେଖାଯାଉଛି। ଏବେ ଟାଇମ୍ ହେଇଛି 6ଟା 15। ଝିଅ ଏବେ ଯାଏ ଶୋଇକି ରହିଛି, ତ ତାର ଟିକେ ଲେଟ୍ରେ ଉଠିବାର ଅଭ୍ୟାସ ହେଇଯାଇଛି। ଯେହେତୁ ଆଜିଠୁ ସ୍କୁଲ ଯିବ, ତା ପାଇଁ ମୁଁ ପୁରା ସକାଳୁ ସକାଳୁ ଟିଫିନରେ ଆଜି ତା ପାଇଁ ସୁଜି ହାଲୁଆ ଆଉ ପୁରୀ, ତାର ଫେଭରେଟ୍, ରେଡ଼ି କରିକି ତାର ୱାଟର୍ ବୋଟଲ୍, ବ୍ୟାଗ୍, ଡ୍ରେସ୍ ସବୁ ଗୁଡ଼ାକ ରେଡ଼ି କରିଦେଲି। ଦେନ୍ ତାକୁ ଏବେ ଉଠେଇବି, ରେଡ଼ି କରେଇବି ସ୍କୁଲ ଯିବା ପାଇଁକି। ଆଉ ଆଜି ତାର ବାବା ଡ୍ୟୁଟି ଯାଇଛନ୍ତି। ମୋତେ ସବୁକିଛି ଏକା ହିଁ କରିକି ତାକୁ ମନେଇକି ସ୍କୁଲ ନେବାକୁ ପଡ଼ିବ। ଏବେ ସେ ଗାଧେଇକି ରେଡ଼ି ହେଇକି ଠାକୁରଙ୍କ ପାଖରେ ଜୁହାର ହେଇକି ବାହାରି ପଡ଼ିଲା ସ୍କୁଲ ପାଇଁକି। ୟା ଭିତରେ ସେ ବହୁତ ସାରା କାନ୍ଦିଛି, ଯେଉଁଟାକି ମୁଁ ତାକୁ ବହୁତ କନଭିନ୍ସ କରିକି ନେଇକି ଯାଉଛି। ଆଜି ଭାବିଥିଲି ତାକୁ ମନ୍ଦିର ନେଇକି ଦର୍ଶନ କରେଇକି ଜଗନ୍ନାଥଙ୍କୁ ନେଇକି ଯିବି, ହେଲେ ବହୁତ ଜୋରସେ ଯେହେତୁ ବର୍ଷା ହେଉଛି, ସେଥିପାଇଁ କିଛି ପସିବଲ୍ ହେଲାନି। ତ ତାକୁ ଚାଲିକି ହିଁ ନେଇକି ଯିବାକୁ ପଡ଼ିଲା ମୋତେ। ସ୍କୁଲଟା ବେଶୀ ଦୂର ନଥିଲେ ମଧ୍ୟ ସ୍କୁଟିରେ ନେଇ ହେଇପାରିଥାନ୍ତା, କିନ୍ତୁ ବର୍ଷା ପାଇଁ ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ। ମୁଁ ବାଟ ସାରା ତାକୁ ବହୁତ ଜିନିଷ ବୁଝାଉଛି, କେମିତି ଫାର୍ଷ୍ଟ ଡେ କେମିତି ପିଲାମାନଙ୍କ ସହ ମିଶିବୁ, ମ୍ୟାମ୍ଙ୍କ ସହିତ କେମିତି ମିଶିବୁ, କାନ୍ଦିବୁନି। ଫାଇନାଲି ସେ ସ୍କୁଲରେ ପହଞ୍ଚି ଯାଇଛି। ମନରେ ବହୁତ ତାର ଦୁଃଖ ଅଛି, ତାପରେ ବି ଡରି ଡରି ସେ ଆଜି ସ୍କୁଲକୁ ଯାଇଛି। ତାପରେ ମୁଁ ଆସିକି ସେଇ ସମୟ ଭିତରେ ବାକି ଘରେ ସବୁ କାମ ସାରିକି, ଯେଉଁଟାକି ତାର ସ୍କୁଲର ଟାଇମିଂ ଅଛି 8:30ରୁ 12 PM ଯାଏ ତାର ଟାଇମିଂ ଅଛି, ସେଇ ସମୟ ଭିତରେ ଲଞ୍ଚ ରେଡ଼ି କରିକି, ଘରର ଯାହା ବି ଛୋଟ ମୋଟ କାମ ଥିଲା ସବୁ କମ୍ପ୍ଲିଟ୍ କରିକି ମୁଁ ତାକୁ ଯାଉଛି ପୁଣି ଆଣିବା ପାଇଁ। ଯେହେତୁ ସ୍କୁଲଟା ତାର ଛାଡ଼ିବା ସମୟରେ ସ୍କୁଲଟା ଦେଖେଇ ପାରିନଥିଲି, ଏବେ ଟିକେ ଖାଲି ଦେଖେଇ ଦେଉଛି। ବହୁତ ଜୋରସେ ତ ଆଜି ବର୍ଷା ହେଉଛି। ତା ଭିତରେ ମୋର କିଛି ଫ୍ରେଣ୍ଡସ୍ ମାନେ ବି ଦେଖା ହେଲେ, ଯେଉଁମାନେ ତାଙ୍କ ଛୁଆଙ୍କୁ ନେଇକି ଫେରୁଛନ୍ତି। ସେମାନଙ୍କର ବହୁତ ଆଗରୁ ଆଡ଼ମିସନ୍ ସରିଯାଇଥିଲା। ଆମେ ବହୁତ ଲେଟ୍ରେ ତା'ର ଆଡ଼ମିସନ୍ କରେଇଛୁ। ଲେଟ୍ରେ ମାନେ ତା'ର ଏବେ ଏଜ୍ ଚାଲିଛି 3 ଇୟର୍ସ 3 ମନ୍ଥସ୍ ଚାଲିଛି। ଏବେ ମୁଁ ଗଲାବେଳେ ତା'ର ଯେଉଁଠି ନର୍ସରୀ ପିଲାମାନେ ପଢ଼ନ୍ତି, ମୋର ଟିକେ ଆଖି ପଡ଼ିଗଲା। ମୋ ଛୁଆ ସେଠି ବସିଛି, ପୁରା ଏକା ବସିଛି, ମନ ଦୁଃଖରେ ବସିଛି। ଜୁମ୍ କଲି, ବଟ୍ ଏତେ ଡିଷ୍ଟାନ୍ସରୁ ତାକୁ କଭର୍ କରି ହେଲାନି, ବଟ୍ ସେଇଠି ସେ ବସିଛି, ଦେଖାଯାଉଛି। ମନ ତା'ର ବହୁତ ଦୁଃଖ ଅଛି, ମୁଁ ଜାଣିଛି। ଆଉ ସେ ଜାଣିନି ସ୍କୁଲରେ କ'ଣ ହେବ କ'ଣ ନାହିଁ। ତାକୁ ମୁଁ ପାର୍କକୁ ଆଣିଛି ବୋଲି କହିକି ଆଜି ସ୍କୁଲରେ ଛାଡ଼ି ଦେଇଛି। ତ ଏବେ ଦେଖିବା, ସବୁ ପିଲାମାନେ ତାଙ୍କର ଫେରିଲେଣି। ତ ସେଇ ଟାଇମ୍ରେ ମୁଁ ୱେଟ୍ କରିଛି ଝିଅ କେତେବେଳେ ଆସିବ। ଝିଅ ଆସିଗଲା ଏବେ, ମୋତେ ଦେଖିକି ବହୁତ ଖୁସି ହେଇଗଲା। ତା ମନ ବହୁତ ଦୁଃଖ ଥିଲା, ଫିର୍ ବି ଟିକେ ଖୁସି ହେଲା ମୋତେ ଦେଖିକି। ଏବେ ରହିଲି, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ବ୍ଲଗ୍ରେ ମୋ ଛୁଆର ଭିଡ଼ିଓ ଅପଲୋଡ଼ କରିବି, ଦେନ୍ ଟ୍ରାଏ କରିବି ତା'ର ସବୁ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଶୋ କରିବା ପାଇଁ। Thank you all of you.